ହେଉଛି ଯାଜପୁର ଜିଲ୍ଲାର ମାନଗୋବିନ୍ଦପୁର ଓଭରବ୍ରିଜ୍ ଟ୍ରାଫିକ୍ ଛକର ଦୃଶ୍ୟ। ସୁଦୂରୁନି ଟ୍ରାଫିକ୍ ନିୟନ୍ତ୍ରଣ ଛଟପଟ ହେଉଛନ୍ତି ଅଞ୍ଚଳବାସୀ। ସମସ୍ୟା କହିଲେ 20 ନମ୍ବର ଜାତୀୟ ରାଜପଥ। ଅନୁଗୁଳ ତାଳଚେର ସୁକିନ୍ଦା ମାଇନ୍ସ ଠାରୁ କଳିଙ୍ଗନଗର ଡୁବୁରୀ ପର୍ଯ୍ୟନ୍ତ, ସେପଟେ ଜାତୀୟ ରାଜପଥ ଦେଇ ବାଲେଶ୍ୱର ଭଦ୍ରକ ଯୋଡ଼ା ବଡ଼ବିଲ୍ ଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। 5ଟି ପ୍ରମୁଖ ସ୍ଥାନକୁ ସଂଯୋଗ କରିଥିବା ଗୋଟିଏ ଜାତୀୟ ରାଜପଥର ସଂଯୋଗ କ୍ଷେତ୍ର ବା ମୁଖ୍ୟ ପେଣ୍ଠ ସ୍ଥାନ ଦାନଗଦୀ ସିଙ୍ଗାଗଡ଼ିଆ ଛକ। ଯାଜପୁରର ଡୁବୁରୀରେ ନୀତିଦିନିଆ ହଜାର ହଜାର ଲୋକେ ମାନଗୋବିନ୍ଦ ଓଭରବ୍ରିଜ୍ ଟ୍ରାଫିକ୍ ଦେଇ ବିଭିନ୍ନ ଦିଗକୁ ଯାଇଥାନ୍ତି, କିନ୍ତୁ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଓଭରବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଗୋଟିଏ ଓଭରବ୍ରିଜ୍ରେ ହଜାର ହଜାର ଗାଡ଼ି ମାନଗୋବିନ୍ଦପୁର ଓଭରବ୍ରିଜ୍ ଟ୍ରାଫିକ୍ ଦେଇ ଯାଉଛନ୍ତି। ତେବେ ଏପରି ସମସ୍ୟାର କେବେ ସମାଧାନ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଆମ ପଛପଟରେ ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ର ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେତେବେଳେ ମାନେ ନର୍ମାଲ ସମୟଟା, କିନ୍ତୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବା ସନ୍ଧ୍ୟା ସମୟରେ ଯେତେବେଳେ କାରଖାନାକୁ ଲୋକମାନେ ଯାଉଛନ୍ତି ଆସୁଛନ୍ତି, ଯେତେବେଳେ କାରଖାନା ବସ୍ ଗୁଡ଼ିକ ଯେଉଁ ଉଶୃଙ୍ଖଳିତ ଭାବରେ ଯିବା ଆସିବା କରୁଛି, ମୋଟରସାଇକେଲରେ ଯାଉଥିବା ଲୋକମାନେ କେମିତି ଉଶୃଙ୍ଖଳ ଭାବରେ, ଯେମିତି ଗୋଟେ ଅଲମ୍ପିକ୍ କମ୍ପିଟିସନ୍ କଲା ଭଳିଆ ଯେମିତି ଉଶୃଙ୍ଖଳ ଭାବରେ ଯିବା ଆସିବା କରୁଛନ୍ତି, ତା ମାନେ କହିଲେ ନ ସରେ। ପୋଲିସ ପ୍ରଶାସନ ଏଥିପାଇଁ ବି ଦାୟୀ, ଏଠି ଅନେକ ଥର ଆକ୍ସିଡେଣ୍ଟ ଘଟୁଛି, ଏଠି ପୋଲିସକୁ ଫୋନ୍ କଲେ ସଠିକ୍ ସମୟରେ ପହଞ୍ଚୁନାହାନ୍ତି। ପୋଲିସ ବି ଆଜି ଏ ଯେଉଁ ଟ୍ରାଫିକ୍ ମୋ ପଛପଟେ ଥିବା ଟ୍ରାଫିକ୍ରେ ଏବେ ପର୍ଯ୍ୟନ୍ତ କୌଣସି ଟ୍ରାଫିକ୍ ବ୍ୟବସ୍ଥା କରାଯାଇନାହିଁ, ଏଠି ପୋଲିସ ବି ନାହାନ୍ତି। ତେଣୁ ସବୁଠୁ ବଡ଼ କଥା, ମୁଁ ପ୍ରଶାସନକୁ, ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଯେତେ ଶୀଘ୍ର ଏ ସମସ୍ୟାର ସମାଧାନ କରି ଟ୍ରାଫିକ୍ ବ୍ୟବସ୍ଥାରେ ଟ୍ରାଫିକ୍ ପୋଲିସ ଏଠି ନିଯୁକ୍ତି କରିବା ନିହାତି ଆବଶ୍ୟକ ରହିଛି। ମାନଗୋବିନ୍ଦପୁର ଟ୍ରାଫିକ୍ ସମସ୍ୟାକୁ ନେଇ ବାରମ୍ବାର ଜନସାଧାରଣ ପ୍ରତିବାଦ ପରେ ମଧ୍ୟ ରହୁନାହାନ୍ତି ଯାଜପୁର ଜିଲ୍ଲାର ଟ୍ରାଫିକ୍ ପୋଲିସ। ମାନଗୋବିନ୍ଦପୁର ଓଭରବ୍ରିଜ୍ ଟ୍ରାଫିକ୍ ଛକରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହୋଇଥାଏ। ଟ୍ରାଫିକ୍ ସମସ୍ୟା କାରଣରୁ ଅନେକ ଲୋକଙ୍କର ଏଠାରେ ମୃତ୍ୟୁ ମଧ୍ୟ ଘଟିଛି। ଦିନ 2 ପ୍ରହରେ ତହସିଲ ପ୍ରଶାସନ ପୋଲିସ ସହ ଆରଟିଓଙ୍କ ଆଖିରେ ଧୂଳି ଦେଇ ଗାଡ଼ି ମାଲିକମାନେ ଗଡ଼ାଉଛନ୍ତି ଗାଡ଼ି। ଟ୍ରାଫିକ୍ ସମସ୍ୟା ବହୁ, ଆଉ ରାସ୍ତା ସମସ୍ୟା, ଏଠି ଆମର ବହୁ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି, ଯାତାୟାତ ଠିକ୍ସେ କରିପାରୁନାହାନ୍ତି। ଏ ଟିକେ ବର୍ଷା ହେଲେ ପାଣି ଆଣ୍ଠିଏ ଲେଖା, ଗାଡ଼ି ବି ଜାଣିପାରୁନାହାନ୍ତି ଲୋକ ଆସୁଛନ୍ତି। ଆମର ବିଭିନ୍ନ ଟ୍ରାଫିକ୍ ସମସ୍ୟା ରହୁଛି, ଯେ କି ବ୍ରିଜ୍ ଓଭର ବ୍ରିଜ୍ଟା ହେଉଛି ଗୋଟେ ହେଇପାରୁନି, ଗୋଟେ ଚାଲିଛି କାମ ଏପର୍ଯ୍ୟନ୍ତ କ୍ଲିଅର୍ ହେଇପାରୁନି। ଟ୍ରାଫିକ୍ ସମସ୍ୟା କ'ଣ କହିବୁ, ରାତି ପାଇଲେ ଶହ ଶହ ହଜାର ଗାଡ଼ି ଚାଲୁଛି, କିନ୍ତୁ ଟ୍ରାଫିକ୍ର ଅବସ୍ଥା ଭଲ ନାହିଁ। ପୋଲିସ ଘୋର ପୋଲିସ ମାନେ ଘୋର ରିଜର୍ଭ ହୋଇଛନ୍ତି, ତାଙ୍କର ଟିକେ ଦେଖା ହେଲ ନାହିଁ, ଆଉ ଶହ ଶହ ଗାଡ଼ି ଚାଲୁଥିଲେ ଏପଟ ବ୍ରିଜ୍ଟା 3-4 ବର୍ଷ ହେଲା ପଡ଼ିକି ରହିଛି, ସିଏ ବି। ତେବେ କେବେ ସୁଧୁରିବ କଳିଙ୍ଗନଗର ମାନଗୋବିନ୍ଦପୁର ଓଭରବ୍ରିଜ୍ ଛକ ଟ୍ରାଫିକ୍ ସମସ୍ୟା, ତାହା ଉପରେ ସମସ୍ତଙ୍କ ନଜର। ଯାଜପୁର ସୁକିନ୍ଦାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।